ନିଜେ ପ୍ଲାନ୍ କରି ଟଙ୍କା ଲୁଟ୍ର ନାଟକ କଲେ, ଥାନାକୁ ଯାଇ ଅଭିଯୋଗ ବି କଲେ, ହେଲେ ସବୁ ନାଟକର ପର୍ଦ୍ଦାଫାଶ କରିଛି ପୋଲିସ। ଏକ ଘରୋଇ କମ୍ପାନୀର 11,04,370 ଟଙ୍କା ଲୁଟ୍ର ଅଭିଯୋଗରେ କୋରାପୁଟ ଟାଉନ ଥାନା ପୋଲିସ ଦ୍ୱାରା 3 ଜଣ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ କଳିଙ୍ଗନଗରର ହିଟାଚି କ୍ୟାଶ ମ୍ୟାନେଜମେଣ୍ଟ ସଂସ୍ଥାରେ କାର୍ଯ୍ୟରତ ଶାଖା ମୁଖ୍ୟ ଆଶିଷ ଜେନା ଟାଉନ ଥାନାରେ ପହଞ୍ଚି ଟଙ୍କା ଲୁଟ୍ର ଅଭିଯୋଗ କରିଥିଲେ। ତେଣୁ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଅଭିଯୋଗ କ୍ରମେ ଘଟଣାର ଛାନଭିନ ଆରମ୍ଭ ହୋଇଥିଲା। ପରେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ନାଗକୁ ଜୟପୁର ଗୋପବନ୍ଧୁ ନଗରଠାରୁ ଗିରଫ କରି ଜେରା କରିବାରୁ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଆଉ ତାଙ୍କରି ବୟାନ ଅନୁସାରେ ଜୟପୁର ଗୋପବନ୍ଧୁ ନଗରର ବାଦଲ ବାଘ ଏବଂ ନବରଙ୍ଗପୁର ଜିଲ୍ଲା ପାପଡ଼ହାଣ୍ଡି ଥାନା ଶିଲାଗୁଡ଼ାର ଖୁରସିନ୍ଧୁ ବିନ୍ଧାଣୀଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଆଉ ଜଣେ ଅଭିଯୁକ୍ତ କଷାଗୁମୁଡ଼ାର ଦୟାନିଧି ଗଣ୍ଡ ଏବେ ଫେରାର ଥିବା ଜଣାପଡ଼ିଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର। 23/7/2025ରେ ଆଶିଷ ଜେନା, ଯିଏକି ହିଟାଚି କ୍ୟାଶ ମ୍ୟାନେଜମେଣ୍ଟ ସର୍ଭିସେସ୍ ଅଛି, ତାଙ୍କର ସେ ମ୍ୟାନେଜର, ସେ ବ୍ରାଞ୍ଚ ହେଡ୍, ତାଙ୍କର ନୟାପଲ୍ଲୀ ଭୁବନେଶ୍ୱରରେ ତାଙ୍କର ହେଡ୍ ଅଫିସ୍ ଅଛି। ସେ ଆସିକି ଆମକୁ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଜଣେ ଏମ୍ପ୍ଲୟି ଶିବପ୍ରସାଦ ନାଗ, ସେ 11 ଲକ୍ଷ ଟଙ୍କା ଉଠେଇଥିଲେ LIC office Koraput ଆଉ ଆପୋଲୋ ଫାର୍ମାସି କୋରାପୁଟ ଦୁଇଟାରୁ ଉଠେଇକି ସେ ନେଇକି ଡିପୋଜିଟ୍ କରିବାର ଥିଲା ଆକ୍ସିସ୍ ବ୍ୟାଙ୍କରେ କୋରାପୁଟ ବ୍ରାଞ୍ଚ, କିନ୍ତୁ ସେଠି ସେ ଡିପୋଜିଟ୍ କରିନାହାନ୍ତି। ଆଉ ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି ଯେ ଡକାୟତମାନେ ମୋ ପାଖରୁ ଡକାୟତି କରିକି ନେଇଯାଇଛନ୍ତି। ତେଣୁ ତାକୁ ଲାଗୁ ମାନେ ତାଙ୍କୁ ସନ୍ଦେହ ହେଉଛି ଯେ ମାନେ କ'ଣ କିଛି ହେଇପାରେ, ୟାର ତଦନ୍ତ କରନ୍ତୁ। ତେଣୁ ତାକୁ ବେସ୍ କରିକି ଆମେ Koraput town PS case number 153/25 registered ହେଇଥିଲା। ଆଉ ତାକୁ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ସବୁ ବିଭିନ୍ନ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କଲୁ, ସେଥିରୁ ଆମେ ଶିବପ୍ରସାଦ ନାଗକୁ ଧରିଲୁ। ଶିବପ୍ରସାଦ ନାଗକୁ ଧରିଲା ପରେ ପୁରା ସିସିଟିଭିରୁ ପୁରା କ୍ଲିଅର ହେଲା ଯେ ସେମାନେ ନିଜେ ନିଜେ ଗୋଟେ ପ୍ଲାନ୍ କରିକି କରିଛନ୍ତି। ତାପରେ ତାଙ୍କୁ ସାହାଯ୍ୟ କରିଥିଲେ ଜୟପୁର ଗୋପବନ୍ଧୁ ନଗରର ବାଦଲ ବାଗ। ଯେଉଁ ବାଦଲ ବାଗ ସହିତ ମାନେ ମିଶିକି ପ୍ଲାନ୍ କଲେ ଯେ ଆମେ ଇନ୍ସୁରାନ୍ସ ପଇସା ଯେହେତୁ ଅଛି, ଏତେ କିଛି ଅସୁବିଧା ହେବନି, ଆମେ ଯାଇକି ଥାନାରେ ଏଫଆଇଆର୍ ଦେଇଦେବା, ଥାନାରେ ଜଣେଇଦେଲେ ଆମର କିଛି କେସ୍ ହେବନି। ତେଣୁ ତୁ ଅଲଗା କୌଣସି ବାହାର କ୍ରିମିନାଲକୁ ଆଣ, ଯାହାଦ୍ୱାରା କି ଆମମାନେ କେବେ ଏବେ ଏକ୍ସପୋଜ ହେବାନି, ନହେଲେ ଯଦି କେଉଁଠି କିଛି ଥିବ ଆମେ ଧରା ପଡ଼ିବା। ତେଣୁକି ବାଦଲ ବାଗ, କୋଷାଗୁମୁଡ଼ାର ଦୟାନିଧି ଗଣ୍ଡ ଆଉ ପାପଡ଼ାହାଣ୍ଡିର କ୍ଷୀରସିନ୍ଧୁ ବିନ୍ଧାଣୀ, ଯେଉଁମାନେ କି ମାନେ ଭେଟରାନ୍ କ୍ରିମିନାଲ, ପୂର୍ବରୁ ବହୁତ କ୍ରିମିନାଲ କେସେସ୍ ମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ସମସ୍ତେ ଆସିକି 22 ତାରିଖ ଦିନ ଏଠି ଯେଉଁ ଜାଗାରେ ସେମାନେ କାମଟା କରିବେ, ସିଏ ଯେତେବେଳେ LIC ଅଫିସରୁ ପଇସା ଉଠେଇକି ଆଣିକି ଆକ୍ସିସ୍ ବ୍ୟାଙ୍କ ଯାଉଥିବ ରାସ୍ତାରେ, ଏଇ ଜାଗାରେ ଯେଉଁ ଜାଗାରେ କୌଣସି ସିସିଟିଭି ନାହିଁ ସେଇ ଜାଗାରେ ସେମାନେ ଏଇଟା କରିବେ ଏବଂ ତାପରେ ପଳେଇଯିବେ। ପଳେଇଗଲା ପରେ ସେମାନେ ଯାଇକି ତାଙ୍କ ଭିତରେ ପଇସା ବଣ୍ଟାବଣ୍ଟି କରିବେ। ବଣ୍ଟାବଣ୍ଟି କରିସାରିଲା ପରେ ଯିଏ ଯାହାର ସେୟାର ନେବା କଥା ନେବେ, ଆଉ ତାପରେ ଏଫଆଇଆର୍ ଦେଇଦେବେ ଥାନାରେ, ଆଉ ତାପରେ ସେମାନେ ସେ ପଇସାଟାକୁ ମିସ୍ଆପ୍ରୋପ୍ରିଏଟ୍ କରିଦେବେ। ଏବେ ଆମେ ତଦନ୍ତରେ ଆମେ ଶିବପ୍ରସାଦ ନାଗକୁ ଆରେଷ୍ଟ କରିଛୁ, ବାଦଲ ବାଗକୁ ଆରେଷ୍ଟ କରିଛୁ, ଆଉ ଆମର କ୍ଷୀରସିନ୍ଧୁ ବିନ୍ଧାଣୀକୁ ଆରେଷ୍ଟ ହେଇଛୁ। ଆଉ ଜଣେ ଆକ୍ୟୁଜ୍ ଫେରାର ହେଇଯାଇଛି, କିନ୍ତୁ ତାର ମୋଟର ସାଇକେଲ ଯେଉଁମାନେ ସେମାନେ ଯେଉଁଟା ୟୁଜ୍ କରିଥିଲେ TVS Apache motor cycle, ସେ ମୋଟର ସାଇକେଲ ଆମେ ଜବତ କରିଛୁ, ଯେଉଁଟାକି ଦୟାନିଧି ଗଣ୍ଡର। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।